ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଫାର୍ମିଂ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଗୁଆ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ସେ କମର୍ସିଆଲି ହେଉ କିମ୍ବା ଆପଣ ଘର ବାଡ଼ିରେ କିଛି ମାତ୍ରାରେ ଗୁଆ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆପଣଙ୍କର ଜାଣିବା ଦରକାର କେଉଁ ଭେରାଇଟି ଗୁଡ଼ିକ ଓଡ଼ିଶା ଜଳବାୟୁ ପାଇଁ ପ୍ରଯୁଜ୍ୟ ଅଟେ ଏବଂ ସେଥିରେ ଆପଣ ଭଲ ଫଳ ଅମଳ କରିପାରିବେ। ସୋ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଯାହା ହେଉଛି ମୋହିତନଗର, ମଙ୍ଗଳା, ସୁମଙ୍ଗଳା ଓ ଶ୍ରୀମଙ୍ଗଳା। ଏହି ଭେରାଇଟି ଗୁଡ଼ିକ ବାବଦରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଓଡ଼ିଶାର ଜଳବାୟୁ ଅନୁଯାୟୀ ସର୍ବୋତ୍କୃଷ୍ଟ ଗୁଆ ଗଛ ପ୍ରଜାତି ବା ଏରିକା not varieties କ'ଣ କ'ଣ ଅଛି, ଯାହା ଚାଷ କରିଲେ ଆପଣଙ୍କର ଭଲ ଉତ୍ପାଦନ ହେବ ଏବଂ ଆପଣ ଭଲ ଆୟ କରିପାରିବେ। ପ୍ରଥମଟି ହେଉଛି ମୋହିତନଗର ଭେରାଇଟି। ଏହା ଆସିଛି ୱେଷ୍ଟ ବେଙ୍ଗଲ ମୋହିତନଗର ରିସର୍ଚ୍ଚ ଷ୍ଟେସନରୁ। ଗଛ ମଧ୍ୟମ ଉଚ୍ଚତା, ସିଧା ଓ ଶକ୍ତ ହୋଇଥାଏ ଏବଂ ପତ୍ର ଗାଢ଼ ସବୁଜ ରଙ୍ଗର। ଫଳ ମଧ୍ୟମ ଆକାରର, ଗୋଲାକାର ଓ ଉଜ୍ଜଳ ରଙ୍ଗର। ଉତ୍ପାଦନ ଯଦି ଆମେ ଦେଖିବା, ପ୍ରତି ଗଛରୁ ବାର୍ଷିକ ପ୍ରାୟ ଆପଣ 2.5 କିଲୋରୁ 3 କିଲୋ ଗୁଆ ଅମଳ କରିପାରିବେ। ଏହି ଗୁଆ ଭେରାଇଟିଟି ଆପଣ ବାଲେଶ୍ୱର, ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ଲଗାଇ ପାରିବେ। ଏହି ଭେରାଇଟିଟି ଆର୍ଦ୍ର ଜଳବାୟୁରେ ଭଲ ଫଳ ଦେଇଥାଏ ଏବଂ ଏହାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକ। ଦ୍ୱିତୀୟ ନମ୍ବର ହେଉଛି ମଙ୍ଗଳା ଭେରାଇଟି। ଏହା ସିପିସିଆର୍ଆଇ ଭାଇଟାଲ ଦ୍ୱାରା ବିକଶିତ। 4-5 ବର୍ଷ ପରେ ଏହା ଫଳ ଆସିବା ଆରମ୍ଭ ହୁଏ। ଫଳ ବଡ଼ ଓ ରଙ୍ଗ ଆକର୍ଷଣୀୟ ଅରେଞ୍ଜ କଲର। ପ୍ରତି ଗଛ ପ୍ରାୟ 3ରୁ 4 କିଲୋଗ୍ରାମ ଗୁଆ ପ୍ରତିବର୍ଷ ଦେଇଥାଏ। ଜଳସେଚିତ ଓ ବର୍ଷାପାତ ହେଉଥିବା ଅଞ୍ଚଳରେ ଏହି ଗୁଆ ଗଛ ଆପଣ ଲଗାଇ ପାରିବେ। ଉଦାହରଣ ସ୍ୱରୂପ, ଗଞ୍ଜାମ, କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲା ଭଳି ଅଞ୍ଚଳରେ ଆପଣ ଏହି ଗୁଆ ଭେରାଇଟିକୁ ଲଗାଇ ପାରିବେ। ସୁମଙ୍ଗଳ ଭେରାଇଟି, ଏହା ମଧ୍ୟ ସିପିସିଆର୍ଆଇ ଭାଇଟାଲ ଦ୍ୱାରା ତିଆରି। ଗଛଟି ଉଚ୍ଚ, ଶକ୍ତ ହେବା ସହିତ ଦୀର୍ଘାୟୁ ମଧ୍ୟ ହୋଇଥାଏ। ଫଳ ହେଉଛି ମଧ୍ୟମଠାରୁ ବଡ଼ ଆକାରର ହୋଇଥାଏ, ଗୋଲାକାର ଏବଂ ସମାନ ଆକୃତିର ଫଳ ଆପଣ ଏହି ଭେରାଇଟିରେ ପାଇପାରିବେ। ଉତ୍ପାଦନ ଯଦି ଆମେ ଦେଖିବା, ପ୍ରତି ଗଛ ପିଛା 2.5 କେଜିରୁ 3.5 କେଜି ଗୁଆ ଆପଣ ପାଇପାରିବେ ବାର୍ଷିକ। ଏହି ଭେରାଇଟିଟି ହେଉଛି ଉଚ୍ଚ ଗୁଣଯୁକ୍ତ ସୁପାରି, ଲାଲ ମାଟି, ଦୋରସା ମାଟି ପାଇଁ ବହୁତ ଉପଯୋଗୀ। ନେକ୍ସଟ ଭେରାଇଟି ହେଉଛି ଶ୍ରୀମଙ୍ଗଳ ଭେରାଇଟି। ଏହା ବଙ୍ଗଳା ଏବଂ ସୁମଙ୍ଗଳାର ହାଇବ୍ରିଡ୍ ପ୍ରଜାତି। ମଧ୍ୟମ ଉଚ୍ଚ, ସୁନ୍ଦର ଗଛ ଆକୃତି, ଆକର୍ଷଣୀୟ ଓ ସମାନ ଆକାରର ଫଳ ଏଥିରେ ଆସିଥାଏ। ଉତ୍ପାଦନ ପ୍ରତି ଗଛରୁ 3.5 କିଲୋରୁ 4 କିଲୋ ଆପଣ ଗୁଆ ପ୍ରତିବର୍ଷ ଅମଳ କରିପାରିବେ। ରୋଗ ପ୍ରତିରୋଧକ ଶକ୍ତି ଏବଂ ଅଧିକ ଉତ୍ପାଦନ ମଧ୍ୟ ଏହି ଭେରାଇଟିରେ ଦେଖିବା ପାଇଁ ମିଳେ। ଓଡ଼ିଶାର କୋଷ୍ଟାଲ ଏରିଆ ଏବଂ ଦକ୍ଷିଣ ଅଞ୍ଚଳ ପାଇଁ ଏହି ଭେରାଇଟିଟି ପ୍ରଯୁଜ୍ୟ। ଗୁଆ ଗଛ ଲଗାଇବାର ନିୟମ: ଅତି କମ୍ରେ ଧାଡ଼ିରୁ ଧାଡ଼ି ଦୂରତା 4 ଫୁଟ ଏବଂ ଗଛକୁ ଗଛ ଦୂରତା 4 ଫୁଟ ହେବା ଦରକାର। ତାଠୁ କମ୍ ଦୂରତାରେ ଲଗାଇଲେ ଭଲ ଫଳ ହୁଏ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ଯେଉଁମାନେ 8 ଫୁଟ ଦୂରତାରେ ଲଗାଉଛନ୍ତି, ଧାଡ଼ିକି ଧାଡ଼ି 8 ଫୁଟ ଏବଂ ଗଛକୁ ଗଛ 8 ଫୁଟ ଦୂରତାରେ ଲଗାଉଛନ୍ତି, ସେମାନଙ୍କର ଇଲ୍ଡିଂ ବା ଅମଳ ବଢ଼ୁଛି। ଚାଲନ୍ତୁ ଏବେ ଜାଣିବା, ଯଦି ଆପଣ ଗୁଆ ଚାଷ କରୁଛନ୍ତି ତାହେଲେ ଏହାର ସର୍ବୋତ୍ତମ ସାର ପରିଚାଳନା ଆପଣ କେମିତି କରିପାରିବେ ବା ଫର୍ଟିଲାଇଜର ସ୍କେଡ୍ୟୁଲ୍ ଆପଣ କେଉଁ କେଉଁ ସମୟରେ କେଉଁ କେଉଁ ଫର୍ଟିଲାଇଜର ଦେବେ। ଯଦି ଆପଣ ନୂଆ ଗୁଆ ଗଛ ଲଗାଉଛନ୍ତି, ପ୍ରଥମ ବର୍ଷରେ ଆପଣ ଦେବେ ପ୍ରତି ଗଛ ପିଛା ୟୁରିଆ 25 ଗ୍ରାମ, ସିଙ୍ଗଲ ସୁପର ଫସ୍ଫେଟ୍ 10 ଗ୍ରାମ ଏବଂ ପଟାସ 35ରୁ 40 ଗ୍ରାମ। ସେହିଭଳି ଦ୍ୱିତୀୟ ବର୍ଷରେ ୟୁରିଆ ଦେବେ ଗଛ ପିଛା 50 ଗ୍ରାମ, ସିଙ୍ଗଲ ସୁପର ଫସ୍ଫେଟ୍ 20ରୁ 30 ଗ୍ରାମ ଏବଂ ପଟାସ ଦେବେ 70ରୁ 100 ଗ୍ରାମ। ସେହିଭଳି ତୃତୀୟ ବର୍ଷ ଗଛ ପାଇଁ ଆପଣ ଦେବେ ୟୁରିଆ 75ରୁ 100 ଗ୍ରାମ, ସିଙ୍ଗଲ ସୁପର ଫସ୍ଫେଟ୍ 30ରୁ 80 ଗ୍ରାମ ଏବଂ ପଟାସ ଦେବେ 100ରୁ 150 ଗ୍ରାମ। ସେଇଭଳି 4 ବର୍ଷ ଯଦି ଆପଣଙ୍କର ଗଛ ଲଗାଇବାର ହେଇଯାଇଥାଏ କିମ୍ବା ତା ଉପରକୁ ଉପରକୁ ଅଛି ଆପଣଙ୍କର, ତାହେଲେ ପ୍ରତି ଗଛ ପିଛା ଆପଣ ୟୁରିଆ ଦେବେ 100ରୁ 150 ଗ୍ରାମ, ସିଙ୍ଗଲ ସୁପର ଫସ୍ଫେଟ୍ ଦେବେ 40ରୁ 100 ଗ୍ରାମ ଆପଣ ଦେଇପାରିବେ ଏବଂ ପଟାସ ଦେବେ 140ରୁ 200 ଗ୍ରାମ ଗଛ ପିଛା। ସାର ଦେବାର ସମୟ: ପ୍ରତିବର୍ଷ ଆପଣ ଦୁଇଥର ଗୁଆ ଗଛରେ ସାର ଦେବେ। ଗୋଟିଏ ହେଉଛି ଜୁନ୍ ମାସରେ, ଆଉ ଗୋଟିଏ ହେଉଛି ନଭେମ୍ବର ମାସରେ। ସାର ଦେବା ପୂର୍ବରୁ ହାଲୁକା ଚାଷ କରି ଗଛ ଚାରିପଟେ ମାଟିକୁ ଖୋଳିବା ଏବଂ ହାଲକା କରିନିଅନ୍ତୁ। ସାର ଦେଇ ପରେ ହାଲକା ଜଳସେଚନ ମଧ୍ୟ କରିବେ। ଏଥିରେ ଜଳସେଚନ ଆପଣ କେମିତି କରିବେ? ଯଦି ଶୁଷ୍କ ଋତୁ ଅଛି ବା ଗ୍ରୀଷ୍ମ ଋତୁରେ ପ୍ରତି 10ରୁ 12 ଦିନରେ ଏଥିରେ ଆପଣ ଜଳସେଚନ କରିପାରିବେ। ଏହି ଭେରାଇଟି ଗୁଡ଼ିକ ସାଧାରଣତଃ ପଞ୍ଚମ ବର୍ଷରୁ ଫଳ ଦେବା ଆରମ୍ଭ କରିଥାଏ। ଏହି ପ୍ରଜାତିର ଗଛଗୁଡ଼ିକର ଆୟୁ 35ରୁ 40 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଯଦି ଆପଣ ଗୁଆ ଚାଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭେରାଇଟି ଗୁଡ଼ିକ ଓଡ଼ିଶା ପାଇଁ ସର୍ବୋତ୍ତମ ଅଟେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ଦେନ୍ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।